ବ୍ୟସ୍ତ ଥିଲି, ମୁଁ ଟିଭି ଦେଖିନାହିଁ କି ଶୁଣି ନାହିଁ। କିନ୍ତୁ ମୁଁ ଜାଣିପାରୁନାହିଁ, ବିଜେଡ଼ିର ଏଇ ବରିଷ୍ଠ ଯୁବନେତାମାନେ ଙ୍କ ପାଖରେ ଶବ୍ଦର ଏତେ ଅଭାବ ରହିଛି। ସବୁ ବ୍ଲାକମେଲ୍, ବ୍ଲାକମେଲ୍ ଶବ୍ଦ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଅନେକ ଅନୁଭବୀ ଲୋକ। ତାକୁ କୁହାଯାଏ ପାଟୁକରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟୁକରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ। ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି, ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି, ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରାଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରାଇ ପାରନ୍ତି। ଗତକାଲି ଜଣେ ମନ୍ତ୍ରୀପଦ ହରାଇ ସେଇ ମନ୍ତ୍ରୀପଦ କଥା କହିଲେ, ଆଉ ଜଣେ ମନ୍ତ୍ରୀପଦ ହରାଇବେ ବୋଲି ଡରି ଏସବୁ କଥା କହୁଛନ୍ତି। ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏଇ ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି। କାହାକୁ ମନକୁ ପାଇଲା ନ ପାଇଲା, ସେଥିରେ ମୋର କିଛି କହିବାର ନାହିଁ। ସାର୍, ଏଇ ଯେଉଁମାନେ ମୁହଁ ଖୋଲୁଛନ୍ତି, ଉପରିସ୍ଥ ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁହଁ ଖୋଲୁଛନ୍ତି କି? 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ମୁଁ ତ 2 ସପ୍ତାହ ତଳୁ ମୋର ମନ୍ତବ୍ୟ ଦେଇଥିଲି। କ'ଣ ମନ୍ତବ୍ୟ ଦେଇଥିଲି? ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏଇ ରାଜନେତାମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି, ସେଇ କଥା କହିବା ପାଇଁ ବାଧ୍ୟ ହେଉଛନ୍ତି। ବିଜେଡ଼ିରେ ସାର୍, ଅଲଗା କଲବଲ ହେଇକି ଅଛନ୍ତି ସାର୍। ମୁଁ କଥା କହିପାରିବିନି। ମୁଁ କଲବଲ ହେଇକି ନାହିଁ। ମୁଁ ମୋର କଥା କହୁଛି, କହୁଥିବି। ବିଜେଡ଼ିର ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କହିବି। ଅସୁବିଧା କେଉଁଠି ହେଉଛି? ଦଳରେ କାମ କରୁଛନ୍ତି, ଲୋକଙ୍କ ଦ୍ୱାରା ପ୍ରତିନିଧି ଭାବେ ନିର୍ବାଚିତ ହେଉଛନ୍ତି, ଲୋକଙ୍କ ସମସ୍ୟା ନ କହିକି ଲୋକ, ଆପଣ ତ ସମସ୍ୟା କଥା କହୁଛନ୍ତି। ମୁଁ ସେ କଥା ଜାଣିନି। ମୁଁ ଯାହା ଉଚିତ ମନେ କରେ, ତାହା କହେ। କାହା ମନକୁ ପାଇଲା ନ ପାଇଲା, ସେଥିରୁ ମୁଁ କ'ଣ ପାଇବି? ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏକଥା କହୁଛୁ। ସାର୍, ଆଜି ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ସ୍ୱାଭିମାନ ମଞ୍ଚ ତରଫରୁ ବିରୋଧ ଭାଷଣ ଆପଣଙ୍କୁ କରାଯାଇଛି। ମୁଁ କାହିଁ ଜାଣିନାହିଁ। ତୁମେ କେଉଁଠି ଦେଖିପାରୁଛ ବିରୋଧଟା? ମୁଁ ଦେଖିପାରୁନାହିଁ। ବିଭିନ୍ନ ପଞ୍ଚାୟତରେ କିଏ ବିରୋଧ କରୁଛି, ମୋତେ ଜାଣିନି। ପଞ୍ଚାୟତ ସମିତିର ବୈଠକ ତ ଏଠି ବସିଥିଲା। 22ଟି ପଞ୍ଚାୟତର ସରପଞ୍ଚ ସମିତି ଆମର ଖଣ୍ଡପଡ଼ାରେ ଅଛନ୍ତି। କାହିଁ କେହି ତ ଗୋଟେ ବିରୋଧ କରୁନାହାନ୍ତି। ମୋ ପଛରେ ଦଳେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରୁନାହାନ୍ତି। ସାର୍, ଆଉ ଗୋଟେ କଥା, ଅନୁଭବ ପଟ୍ଟନାୟକ ଯେଉଁ ଉତ୍ତର ରଖିବା ପାଇଁ ଆପଣଙ୍କୁ କହିଥିଲେ, ଏପର୍ଯ୍ୟନ୍ତ ତାର ସେ କ'ଣ ମୋ ମାଷ୍ଟର ଯେ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି? ସେ କିଏ ପ୍ରଶ୍ନ ପଚାରିବା ପାଇଁ? କି ପ୍ରଶ୍ନ? ଅବାନ୍ତର ପ୍ରଶ୍ନର ଉତ୍ତର ଦିଆଯାଏନି। 5 ବର୍ଷ ଭିତରେ ଖଣ୍ଡପଡ଼ାକୁ ଆପଣ ପାଞ୍ଚ ଥର ଆସିନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। କେଉଁ ଲୋକମାନେ? ଆପଣମାନେ? ଆପଣମାନେ ଯଦି ଅଭିଯୋଗ କରୁଛନ୍ତି, କରନ୍ତୁ। ମୁଁ ଆସିଛି କି 50 ଥର ଆସିଛି, ସେ ହିସାବ ବୋଧେ ଅନୁଭବ ରଖନ୍ତି ତାଙ୍କ। ସେଥିପାଇଁ ତାଙ୍କ ଦଳର ଦିଆହେଇଛି ଦାୟିତ୍ୱ। ମୁଁ ଖଣ୍ଡପଡ଼ା ଥର ଆସିନାହିଁ ବୋଲି ଆପଣ ହିସାବ କେଉଁଠୁ ପାଇଲେ? ଏଇ ଫାଲତୁ କଥା ଗୁଡ଼ା କାହିଁ କହିବାକୁ ଚେଷ୍ଟା କରୁଛନ୍ତି? ସାମ୍ବାଦିକ ହେଇ, ମୁଁ ଜଣେ ସାମ୍ବାଦିକ ବୋଲି ଜାଣିଛନ୍ତି ନା ନାହିଁ? ଆପଣ ନନ୍ଦିଘୋଷ ଆଉ ସକାଳ ଲେଖିଛନ୍ତି, ସ୍ୱାଭାବିକ ଭାବରେ ଏଭଳି ପ୍ରଶ୍ନ ପଚାରିବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନା, ମୁଁ ବା କହୁଛି, ନନ୍ଦିଘୋଷ ଆଉ ସକାଳ ପ୍ରତିଦିନ ମୋର ତ 14 ପୁରୁଷ ଉଦ୍ଧାର କରୁଛି। ଏ ସାମ୍ବାଦିକତା ମୁଁ ତାଙ୍କଠୁ ଶିଖିବି ନା କ'ଣ? ମୋଠୁ ପା ଶିଖିକି ଯାଇକି ଆପଣଙ୍କ ସେ ଇଏରେ ସବୁ ଅଛନ୍ତି। ପଚାରନ୍ତୁ କେତେ ଜଣ ଅଛନ୍ତି। ଏଇ ସାମ୍ବାଦିକତା ତାକୁ ମୁଁ ଶିଖେଇଥିଲି? ସମ୍ବାଦରୁ ଯେଉଁମାନେ ଯାଇକି ଆପଣଙ୍କ ସକାଳରେ ଅଛନ୍ତି, ନନ୍ଦିଘୋଷରେ ଅଛନ୍ତି, ସେମାନଙ୍କୁ ମୁଁ ସାମ୍ବାଦିକତା ଶିଖେଇଥିଲି, ଏ କଥା ଶିଖେଇ ନଥିଲି। ଦଳରେ ଥାଇକି ମୁଁ ବା ମୁଁ ଯେଉଁଟା କହୁଛି, ତାର ଉତ୍ତର ଦେଉନାହାନ୍ତି। ଆପଣ ଉତ୍ତର ମାଗୁଛନ୍ତି। ଆପଣଙ୍କ ଛାତିରେ ଦେଖିଲେ ବୋଲି ମୁଁ ତ ଜାଣିନଥିଲି ଆପଣ କେଉଁଠିକାର। ନନ୍ଦିଘୋଷ ଆଉ ସକାଳରେ ଦୁନିଆ ଲୋକ ସମ୍ବାଦରୁ ଏବଂ କନକ ଟିଭିରୁ ଭର୍ତ୍ତି ହେଇଛନ୍ତି। ସେମାନଙ୍କୁ ମୁଁ ତ ଏଇଭଳି ଶିକ୍ଷା ଦେଇନି। ମୋର ଏନ୍ଏସି ଇଲେକ୍ସନ ଯେଉଁ ହେଇଥିଲା, ବିଜେଡିକୁ ଅନୁଭବ ପଟ୍ଟନାୟକ ବିରୋଧ କରିଥିଲେ ବୋଲି ଗୋଟେ ଖବର ଆସୁଛି। କରିଥିବେ ଯଦି କରିଥିବେ, ମୁଁ କ'ଣ ଜାଣିଛି? ତ କଲାଣି ଇଲେକ୍ସନ୍, ଆର ଇଲେକ୍ସନକୁ ଅପେକ୍ଷା କର, ବ୍ୟସ୍ତ କାହିଁ? ସାର୍, ନିର୍ବାଚନ ପାଇଁ ସମସ୍ତେ ସଜବାଜ ହେଲେଣି। ଆପଣ ଆଗାମୀ ଇଲେକ୍ସନ ପାଇଁ କେତେ ପ୍ରସ୍ତୁତ? ମୁଁ ସଦାବେଳେ ପ୍ରସ୍ତୁତ। କାଲି କରୁନ। ଆରେ, କାଲି କର। ଲୋକଙ୍କ ପାଖକୁ କେମିତି କ'ଣ, କାହିଁକି ନା ମୁଁ ଲୋକଙ୍କ ପାଖରେ ଅଛି। ଲୋକଙ୍କ ପାଖକୁ ଯିବାକୁ ହେଲେ କ'ଣ ଖାଲି ସେଠି ଟିଭି ମାଧ୍ୟମରେ କିଏ ଲୋକଙ୍କ ପାଖକୁ ଯାଏ? ଲୋକଙ୍କ ପାଖକୁ ଯିବା ପାଇଁ ବହୁତ ବାଟ ଅଛି। ମୁଁ ସାରା ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅଛି। ଖଣ୍ଡପଡ଼ା ଲୋକମାନେ ମୋତେ ଅନୁମତି ଦେଇଛନ୍ତି, ଆପଣ ଯାଆନ୍ତୁ, ସାରା ଓଡ଼ିଶାରେ ବୁଲି ପ୍ରଚାର କରନ୍ତୁ। ସାର୍, ଆଗାମୀ ଇଲେକ୍ସନ ପାଇଁ ଆପଣ ପୁଣି ଥରେ ଏଠି ପ୍ରତିଦ୍ୱନ୍ଦ୍ୱିତା ସେ ସମୟ ଆସୁ, ଅବସ୍ଥା, ସ୍ଥାନ, କାଳ, ପାତ୍ର ଦେଖି ବିଚାର କରାଯିବ। କରିବେ। ସାର୍, ବିଜେଡି କେମିତି କ'ଣ? ଫେରେ ମୁଁ ତ ବିଜେଡ଼ିରେ ଅଛି। ବିଜେଡ଼ିରୁ ମାନେ କ'ଣ? ନିର୍ବାଚନ ମୁଁ ଲଢ଼ିବି କି ନାହିଁ, ଦଳ ନିଷ୍ପତ୍ତି ନେବ। ମୁଁ ମଧ୍ୟ ନିଜେ ନିଷ୍ପତ୍ତି ନେବି। ତାପରେ ସେତେବେଳେ ଦେଖାଯିବ। ଆପଣମାନେ ଆଗୁତୁରା ଏତେ ଆଗେଇ ଯାଉଛନ୍ତି କାହିଁକି? ନଈ ନ ଦେଖୁଣୁ ନଙ୍ଗଳା ହୁଅନ୍ତୁ ନାହିଁ। ଚର୍ଚ୍ଚା ହେଉଛି ଅଲଗା ଅଲଗା। ଚର୍ଚ୍ଚା କରି କିଏ ଚର୍ଚ୍ଚା କରୁଛି? କିଏ? ଏଇ ତୁମ ଏଇ ଆଉ ଗୋଟିଏ ତୁମର। ତେଣୁ ମୁଁ ଜାଣିପାରୁନାହିଁ, ତୁମେ ଏଇସବୁ ବୁଦ୍ଧି କେଉଁଠୁ ପାଉଛ? ବିଜେଡ଼ି ଦଳରେ ଯେଉଁମାନେ ସବୁ ମିଶୁଛନ୍ତି, କେଉଁ ଦଳରୁ ଆସିଛନ୍ତି? ମୋତେ ମୁଁ ପଚାରୁଛି ବା ତୁମକୁ ପ୍ରଶ୍ନ। ତୁମେ ଯେଉଁ ବିଜେଡ଼ି ଦଳ କଥା କହୁଛ, ବିଜେଡ଼ି ଦଳର ତ ତୁମ କାଗଜ ଆଉ ଟିଭି। ମୁଁ ମଧ୍ୟ ବିଜେଡ଼ି ଦଳର, ମୋ କାଗଜ, ଟିଭି। ମୁଁ ମଧ୍ୟ ବହୁତ ଦଳରେ ଥିଲି, ମୁଁ ମଧ୍ୟ କାଗଜ ବାହାର କରୁଥିଲି। ଏଭଳି ଚରିତ୍ରମାନଙ୍କୁ ମୁଁ କେବେ ଦେଖିନି। ଦେଖିବା, ଲୋକମାନେ ଗ୍ରହଣ କଲେ ତ ହେବ। କାଗଜ ସିନା ଲୋକ କିଣିକି ପଢ଼ିଲେ ହେବ, ଟିଭି ସିନା ଦେଖିଲେ ହେବ। ଆଉ ଫଟୋ ଦେଖେଇକି ଆଉ ଲୋକଙ୍କ ପଇସାକୁ ନେଇକି ଲୋକଙ୍କ ବିରୁଦ୍ଧରେ ଲଗେଇଲେ ଲୋକ କ'ଣ ଗ୍ରହଣ କରିବେ? ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି ସେଥିପାଇଁ। ବାରମ୍ବାର ତୁମେ ତୁମେ ବାରମ୍ବାର ଲୋକ ମତ ପରିବର୍ତ୍ତନ କରନ୍ତି ନାହିଁ? ନବୀନ ବାବୁ ପା 15 ଦିନରେ ଥରେ ମତ ପରିବର୍ତ୍ତନ କରୁଛନ୍ତି। 19 ତାରିଖ ଦିନ କହିଲେ ଯେ ଆମେ କେନ୍ଦ୍ର ସରକାରକୁ ବିରୋଧ କରିବା। ଆଉ ଭୋଟ ହେଲା ବେଳକୁ କ'ଣ ହେଲା? ପରିସ୍ଥିତି ବଦଳିଲା। ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ମତ। ସାର୍, ନବୀନ ପଟ୍ଟନାୟକ ଷ୍ଟାଣ୍ଡ କେତେବେଳେ ସେମ୍ ନୁହନ୍ତି। ଆଜି କହୁଛନ୍ତି, ପୁଣି ମତ ପରିବର୍ତ୍ତନ। ମୁଁ ସେ କଥା କହୁନି। ମତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ବିଜେପିକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ପ୍ରସଙ୍ଗ ଆସିଲା, ସେତେବେଳେ ବିଜେପିକୁ ସମର୍ଥନ କରାଗଲା। ନୋ କନଫିଡେନ୍ସ ମୋସନରେ ସମର୍ଥନ କରାଗଲା ଏବଂ ଦିଲ୍ଲୀର ଇଏ ଆଇନ ବିଷୟରେ ସମର୍ଥନ କରାଗଲା। ତେଣୁ ଦଳୀୟ ନେତୃବୃନ୍ଦ, ସେମାନେ 25 ବର୍ଷ ଧରି ଦଳକୁ ନିରଙ୍କୁଶ କ୍ଷମତାରେ ରଖିଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି। ସେମାନେ ଦଳର ଭଲ ମନ୍ଦ କଥା ବିଚାର କରୁନାହାନ୍ତି? ଆମେ ମଧ୍ୟ ଗୋଟେ ଖବରକାଗଜ ଲୋକ ହିସାବରେ, ସାଧାରଣ କର୍ମୀ ହିସାବରେ କେଉଁଟା ଭଲ, କେଉଁଟା ଖରାପ, ସେ ବିଷୟରେ ମତ ମନ୍ତବ୍ୟ ଦେଉଛୁ। ତାକୁ ନେତାମାନେ ଗ୍ରହଣ କଲେ କରିବେ, ନହେଲେ ତାଙ୍କ ଇଚ୍ଛାରେ କରିବେ। ଆଉ ଯଦି ଆମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ୟା ଛଡ଼ା ଆଉ କିଛି ବାଟ ଅଛି କି? ଆଉ ସେଗୁଡ଼ାକୁ ଅପେକ୍ଷା ନ କରି ଖାଲି ଟିଭିରେ ରାଜନୀତି କଲେ କେତେ ଦିନ ଯିବ ତୁମେ? ଟିଭି ଖଣ୍ଡେ ଖଣ୍ଡେ ଅଛି ବୋଲି ରାଜନୀତି କରାହେଉଛି। ଟିଭି ତ କେହି ଆଉ ଦେଖିବାକୁ ଚାହୁଁନାହାନ୍ତି। ତୁମେ ନିଜେ ନିଜର କେମିତି ଭବିଷ୍ୟତ ଉଜ୍ଜଳ ହେବ ସେ ଚିନ୍ତା କର। କ'ଣ କଲେ ଟିଭି ଅଧିକ ଲୋକ ଦେଖିବେ? କ'ଣ କଲେ କାଗଜ ଅଧିକ ଲୋକ କିଣିକି ପଢ଼ିବେ? ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଲେଖିଲେ ଯଦି ଭାବୁଥିବ କାଗଜ ଅଧିକ ବିକ୍ରି ହେବେ, ପରୀକ୍ଷା କରି ଦେଖ।